କାଳବୈଶାଖୀ ଯେଉଁ କଟକ ଟ୍ରାନଜିଟ୍ କଲୋନୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବସ୍ତିବାସିନ୍ଦାଙ୍କ ପାଇଁ ହୋଇଥିବା ଟ୍ରାନଜିଟ୍ କଲୋନୀରେ ପ୍ରାୟ 8ଟି ଘରର ଟିଣ ଛପର ଉଡ଼ିଯାଇଛି ଫଳରେ ବର୍ଷା ଯୋଗୁଁ। ଟ୍ରାନଜିଟ୍ ହୋମ୍ରେ ରହୁଥିବା ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ପ୍ରଶାସନ ତିଆରି କରିଥିବା ଏହି କଲୋନୀରେ କିଭଳି ମାନର କାମ ହୋଇଥିଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ବସ୍ତି ଭାଙ୍ଗିଦେବା ପରେ ପ୍ରଶାସନ କଟକର ଏଭଳି ଟ୍ରାନଜିଟ୍ କଲୋନୀରେ ବସ୍ତିବାସିନ୍ଦାଙ୍କୁ ଥଇଥାନ କରିବାର ଯୋଜନା କରିଛି। ବସ୍ତିବାସିନ୍ଦାଙ୍କ ପାଇଁ ସ୍ଥାୟୀ ଛାତଘର ହେବା ପର୍ଯ୍ୟନ୍ତ ସେମାନେ ଏହିଠାରେ ରହିବାର ବ୍ୟବସ୍ଥା ହୋଇଛି। ମାତ୍ର ଆଜି ଟ୍ରାନଜିଟ୍ କଲୋନୀର ଏଭଳି ଅବସ୍ଥା ଦେଖି ଏଠାରେ ରହିବା ପାଇଁ ବସ୍ତିବାସିନ୍ଦାମାନେ ଆଉ ସୁରକ୍ଷିତ ମଣୁ ନଥିବା କହିଛନ୍ତି। ସମୟରେ ପବନ ଆସିଲା, ପବନ ଆସିବାରେ ପିଲା ପରିବାର ସବୁ ଧରିକି ଘରମାନଙ୍କରେ ରହିଥିଲେ। ସେ ଅବସ୍ଥାରେ ଘରଦ୍ୱାରକୁ ଟିଣକୁ ଉଠାଇ ସବୁ ଆଦବିଷକୁ ସବୁ ମାନେ ଫୋପାଡ଼ି ଦେଇଛି, ସବୁ ସବୁ ତୂଣଭୂତ କରିଦେଇଛି। ତେଣୁ 4-5 ବଖରା 6 ବଖରା ଖଣ୍ଡେ ଘର ହେଇଯିବ। ମାନେ ଅଚାନକ ପବନ ବର୍ଷା ଏମିତି ବହିଲା, ଏମିତି ଘର ବନେଇଛି ସରକାର ଯେ ଯାହାଫଳରେ ଜନସଂଖ୍ୟା ବଞ୍ଚିବେ କଣ, ମରିଯିବେ। ତାପରେ କାହାର ରୋଷେଇ ବସିଛି, କିଏ ପିଲା ଛୁଆ ଧରିକି, ଯୋଉ ବନ୍ଧରୁ ଫେରି ଆସିଛୁ ଆମେ ଶାନ୍ତିରେ ରହିବା ପାଇଁ, ବିଶୃଙ୍ଖଳା ମାନେ ଶାନ୍ତିରେ ରହିବା ପାଇଁ, ଏମିତି ବିଶୃଙ୍ଖଳା କେମିତି ରହିବେ, ମରିବେ ନା ବଞ୍ଚିବେ କୁହନ୍ତୁ। ଆମର ଗୋଟିଏ କଥା, ସେ ଘର ଆମକୁ କେବେ ଦିଆଯିବ? ଚାଳ ସବୁ ଓଲଟି ଗଲା, ସେମାନେ ଖାଇ ବସିଥିବା ଅବସ୍ଥାରେ ଏଭଳିଆ ହେଲା। ଯଦି ରାତିରେ ହେଇଥାନ୍ତା ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଏତେ ନିମ୍ନମାନର କାର୍ଯ୍ୟ, 6-7 ବଖରା ଘର ଉପରେ ଗୋଟାଏ ଗୋଟାଏ ପାରାପିଠି, ଏମିତି ଟିକେ ଝଟକା ଦେଇଛି ପବନ ଯାଇ ସବୁଯାକ ଯାଇ ଓଲଟିକି ପଡ଼ିଲା ଅଲଗା ଘରେ। 8-16 ବଖରା ଘର ଠାରୁ ବି ଅଧିକ ଘର ହେଇଛନ୍ତି। ଲୋକ କ'ଣ ଭଳିଆ କ୍ଷୟକ୍ଷତି ହେଇଛି ଦେଖନ୍ତୁ।